ବଣରେ ଥିଲା ବିଲୁଆଟିଏ। ବହୁତ ଚତୁର ଥିଲା ସେ ବିଲୁଆ। ବଣରେ ପଶୁପକ୍ଷୀ ସବୁ କୁହନ୍ତି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ସେହି ବଣରେ ବି ରହୁଥିଲା ଗୋଟେ ଟିକି ଚଢ଼େଇ। ଟିକି ଚଢ଼େଇଟି ଥିଲା ଭାରି ରୂପକନ। ତାର ରୂପ ରଙ୍ଗ, ତାର ଚାଲି, ତା ଠାଣି କୋନେଇ ତାର ଥିଲା ଭାରି ଗର୍ଭ। ସେଥିପାଇଁ ଟିକି ଚଢ଼େଇ ନିଜକୁ ଶ୍ରେଷ୍ଠ ଭାବୁଥିଲା, ଆଉ ବଣରେ ଥିବା କୌଣସି ପଶୁ ପକ୍ଷୀଙ୍କୁ ତାର ପାଖ ଆସିବାକୁ ଦେଉନଥିଲା। କିନ୍ତୁ ଚତୁର ବିଲୁଆ ଚିନ୍ତା କଲା, ଯେମିତି ବି ହଉ ସେ ଟିକି ଚଢ଼େଇ ସାଥିରେ ସାଙ୍ଗ ହେବ। ବଣରେ ବୁଲାବୁଲି କରିବାକୁ ଟିକି ଚଢ଼େଇ ଯୁଆଡ଼େ ବି ଯାଏ, ତା ପଛରେ ଚତୁର ବିଲୁଆ ଲୁଚି ଲୁଚି ବୁଲାବୁଲି କରେ। ଦିନେ ବଡ଼ି ଭୋରୁ ଗଛରେ ବସି ହଳଦୀ ବସନ୍ତ, ପାରା, ଶୁଆ, କୁମ୍ଭାଟୁଆ, ଅନେକ ପକ୍ଷୀ ସମସ୍ତେ ଗୁଣୁ ଗୁଣୁ ହୋଇ ମଧୁର ସ୍ୱରରେ ଗୀତ ଗାଉଥାନ୍ତି। ଟିକି ଚଢ଼େଇ ସେମାନଙ୍କ ପରି ଗୁଣୁ ଗୁଣୁ ହୋଇ ଗୀତ ଗାଇବାକୁ ଭାରି ମନ ଥାଏ। ଶୁଆ ପରି ସ୍ୱର ତା ସ୍ୱର ମିଠା ନୁହେଁ ବୋଲି ଟିକି ଚଢ଼େଇର ଭାରି ମନ ଦୁଃଖ ହେଲା। ଧେତ୍, ମୋ ସୁର ଶୁଆ ପରି ହୋଇନଥାନ୍ତା, ମୁଁ ସେମାନଙ୍କ ଭଳି ଗୁଣୁ ଗୁଣୁ ହୋଇ ଗୀତ ଗାଆନ୍ତି। ସେଇ ସମୟରେ ଚତୁର ବିଲୁଆ ଟିକି ଚଢ଼େଇ ପାଖକୁ ଗଲା। କହିଲା, ଟିକି ଚଢ଼େଇ, ତୁମେ ଚିନ୍ତା ଆଦୌ କରନି। ମୁଁ ଜଣକୁ ଜାଣିଛି, ଯିଏକି ତୁମର ସୁର ଶୁଆ ପରି ମଧୁର କରିଦେବ। ସେ ଦୁହେଁ ଯାଇ ଗଧ ପାଖରେ ପହଞ୍ଚିଲେ। ଆ ଆ ଆ। ଟିକି ଚଢ଼େଇ ଗଧର ସ୍ୱର ଶୁଣି ସେଠାରୁ ଚାଲିଗଲା। ସେ ବିଲୁଆ ଉପରେ ରାଗିଗଲା। ତମେ ଗଧ ପାଖକୁ ଆଣିଥିଲ, ତାର ତ ଯୋଉ ସ୍ୱର, ସେ ମତେ ଶୁଆ ପରି ସୁର ଶିଖେଇବ? ସେ ଦୁଇ ଜଣ କିଛି ଦିନ ପରେ ଭଲ ସାଙ୍ଗ ହୋଇଗଲେ। ଥରେ ଟିକି ଚଢ଼େଇ ଗୋଟେ ସୁନ୍ଦର ଆମ୍ବ ନେଇ ଆସିଲା, ଆଉ ଚତୁର ବିଲୁଆ ଗୋଟେ ଛେଳି ମାଂସ ହାଡ଼ ନେଇ ଆସିଲା। ଟିକି ଚଢ଼େଇ ଆମ୍ବଟିକୁ ଖାଇ ମାଟି ତଳେ ପୋତି ଦେଲା। କହିଲା, ଏଇ ଆମ୍ବ ଟାକୁଆରୁ ଗଛ ହୋଇ ସୁନ୍ଦର ସୁନ୍ଦର ଆମ୍ବ ଧରିଲେ ମୋର ପରିବାର ସବୁ ଖାଇବେ। ସେମିତି ବିଲୁଆ ଛେଳି ମାଂସକୁ ଖାଇଦେଇ ହାଡ଼ଟିକି ମାଟିରେ ପୋତିଦେଲା। କହିଲା, ମୋର ବି ବହୁତ ଛେଳି ବାହାରିବେ, ମୋ ପରିବାର ସବୁ ଖାଇବେ। କିଛି ବର୍ଷ ପରେ ଆସି ବିଲୁଆ ଦେଖିଲା, ଟିକି ଚଢ଼େଇର ପରିବାର ସବୁ ସୁନ୍ଦର ସୁନ୍ଦର ଆମ୍ବ ଖାଉଛନ୍ତି, ହେଲେ ଛେଳି ଗୋଟେ ବୋଲି ନାହାନ୍ତି। ଟିକି ଚଢ଼େଇ କହିଲା, ଆରେ ବୁକା ବିଲୁଆ, କେବେ ଶୁଣିଛୁ ହାଡ଼ରେ ଛେଳି ହବ? ମୁଁ ତ କେବେ ଶୁଣି ନାହିଁ, ମୂର୍ଖ ବିଲୁଆ। ଏମିତି ଦୁଇ ଜଣଙ୍କର ଯୁକ୍ତି ହେଲା। ବିଲୁଆ ରାଗି ଯାଇ ଟିକି ଚଢ଼େଇକୁ ମାରିଦେଲା। ବିଚରା ଟିକି ଚଢ଼େଇ ମରିଗଲା। ଚତୁର ବିଲୁଆ ପଛରେ ନିଜ ଭୁଲ ବୁଝିପାରିଲା। ଭାବିଲା, ମୋର ବୋକାମି ଯୋଗୁଁ ବିଚରା ଟିକି ଚଢ଼େଇର ଜୀବନ ନେଇଗଲି। ହାଏ, ମୁଁ ନଟୁ, ଇଏ ବୁଟୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନା ମୋ ଭାଇ, ସେତିକିରେ ଚଳିବନି। ଲାଇକ୍ ଆଉ ସେୟାର ନିଶ୍ଚିତ କରିବ ନା। ବୁଟୁ, ଆମ ସାଙ୍ଗମାନେ ବହୁତ ଭଲ, ସେମାନେ ସବସ୍କ୍ରାଇବ ନିଶ୍ଚିତ କରିବେ।